गुड मॉर्निंग एवरीवन मु आपण मानकर चुलबुली अनु आपण माने केमते अछंदे आशा करछ आपण माने बहुत भलरे थिबे। आज जेहेतु प्रथमाष्टमी मो घर बड़ झियो से मामू घर पई पैसा पठाई देथिले सो मु ड्रेस आनी अरे मत यहाँ भल लगे सो मुझे नहीं आसली। आपण मैंने किए प्रथमाष्टमी पौरुषाष्टमी करूँ कमेंट सेक्शन में निहाती जनइबे। आज मोर प्रथमाष्टमी दिन केमती गला सेटा आपण मैंने वीडियो रे जा कंटिन्यू रुहतु देखिए केमती गला आज प्रथमाष्टमी दिनटा। सकाल सकाल तो मुझे गाधे पाधे आसी सारे चलते ए रेडी हो रेडी हो देखो मो फुल गेटअप। आपण मैंने देखिए फाइनाल मो रेडी पूरा गेटअप हो आज मोर प्रथमाष्टमी लुक देखो। या पर कौन कौन हो कौन न हो ब्लॉग में कंटिन्यू रुहतु जानवे। आलू झड़े व्यस्त सकाल सकाल जेहतु से एंडुरी पिठा से सकाल सकाल आलू झड़ देखिए रेडी करते रोषे घर बुट तरकारी मसला कषा चलती खीरी चलती सेपटे आण थुआई पिठा हाँपे। दीदी सकाल सकाल माई कही गाड़ी धोने काम जाऊँ माई आमको बंदा बना करते वीडियो चल चलो मांडा आड़ा बड़ा पोड़ो मारी दबा हेले माई पोड़ना किए करिवो रे माई की मु कसरे हां आ की मोर आसी हलदे गामछा रखिला कौन कार मोबाइल होची हेलो हेलो जय श्री राम के वीडियो कॉल करथिले ड्रेस देखिया हला वीडियो कॉल कर ड्रेस देखे वीडियो कॉल कर पूजा हो सब देखी पूजा हे साइले फोन तो उठे तापर आम आसी सब मिसिकी नेताजी बर्थ प्लेस म्यूजियम बुलिया तो आम मैंने आसी पहुँची गलु नेताजी सुभाष चंद्र म्यूजियम अपन मैंने देखिपे तो अपन देखो टिकेट माने आम मैंने भी टिकेट समस्त उठाटा जाऊँ आप देखुचे केमती कौन बुलूचे
ଗୋଟେ ଡମିଟା ଅଛି ଘୋଡ଼ାର। ଆକ୍ୱାରିୟମ୍ ଥିଲା ବଟ୍ ଟେସ୍ନେସ୍ ଘୋଡ଼ାର ବେଲ୍ଟ ଦେଖନ୍ତୁ ଏଇଟା ମସ୍ତ ହେଇଛି। ଟିକେ ଯା ଘୋଡ଼ସବାରି କରିବ। ଏଇଟା ଅଛି ଗ୍ରୀନ୍ ହାଉସ୍, ଗଛ ଗଛ ସବୁ ରହିଛି ଆ ଭିତରେ। ଏଠି ଗୋଟେ ଅଛି ମାଙ୍କର ଷ୍ଟାଚ୍ୟୁ, ଏପଟେ ଏଣ୍ଟ୍ରାନ୍ସ ଅଛି। ପାର୍କଟା ମାମୁଁ ଏଇଟା, ସେଇଟା ହେଉଛି ମ୍ୟୁଜିୟମଟେ। ଏପଟ ସାଇଡ଼ଟା ପାର୍କ, ସେଇଟା ମ୍ୟୁଜିୟମ୍। ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲୁଛୁ। ଏରା ସବୁ ନୂଆ ନୂଆ ଗଛ ଆସିକି ଲାଗିଛି। କ୍ୟୁଟ୍ ହେଇଛି ପୁରା। ଆଜାଦ ହିନ୍ଦ, ଆଜାଦ ହିନ୍ଦ ଛାପ ଚିହ୍ନ ରହିଛି ସୁଭାଷ ଚନ୍ଦ୍ର ବୋଷଙ୍କର ବୋଧେ ଏଠି। ଯା ଛାପ ଚିହ୍ନ ଦେଖିଆ, ତୋ ହାତ ମ୍ୟାଚ୍ କରୁଛି ନାଇଁ ଦେଖିବୁ ଯା। ସେ ଗଲା ଛାପ ଚିହ୍ନ ଦେବାକୁ। ଟିକେ ଯା। Anna. Anna, love you, Anna. फाउंटेन अच्छे, फाउंटेन पानी नहीं सुखी जाइए खरा दिन तो। ये मयूर अच्छी। हेलो मिस्टर मोर, हेलो हेलो, कैसे हो आप? बाय बाय, हम जा रहे हैं अंदर। एटा थिला पार्क, भितर को अच्छे हमर म्यूजियम। एंट्रेंस से पटे एपटे अच्छे एंट्रेंस। सुंदर पूरा लगे ऊपर ताला गच को लगे। ठीक है, नेताजी हॉर्स, एनसीसी टाइम। हाँ, एटा कैनवास पेंटिंग। Our office. અહીંયા બી છે જે આ કેજી 160 શું અહીંયા બી છે
ସେଠି ଓଟୋଲିନ୍ ଥିଲା ସେତେବେଳେ ଚିନି ଅଛି ଆମର ଇନଫର୍ମେସନ୍ ସେଣ୍ଟର କ'ଣ ଦେଖି National Bank of Azatlán Limited, Azad Hind Bank currency. ଏଇଟା ଥିଲା ତା ବାହାରକୁ ଭିତରେ ଆଲାଉ କରିନଥିଲେ ଫଟୋ ପାଇଁ ତଥାପି ମୁଁ ଭିଡ଼ିଓ କରିଦେଇଥିଲି ଏଇଟା ଗୋଟେ ସୁନ୍ଦର ମନ୍ଦିରଟେ ଅଛି ଛୋଟଟେ ତାପରେ ଆମେ ଆସିଯାଇଥିଲୁ ଏବେ ଆମେ ଆସିଯାଇଛୁ ବାହାରକୁ ଭିତରେ ଫଟୋ ଉଠାଇବାକୁ ଆଲାଉ କଲେନି ବି ତଥାପି ମୁଁ ଚୁପିକି କିଛିଟା ଭିଡ଼ିଓ ରେକର୍ଡ଼ିଂ କରିଛି ଆପଣମାନଙ୍କୁ କେମିତି ଲାଗିବ ମାନେ ଆପଣମାନଙ୍କୁ ଦେଖାଇବା ପାଇଁ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏବେ ଯିବା ଘରଠିକି ଘରଠୁ ବୋଧେ ମୁଁ ଯିବି ମାମୁଁ ଘର କି ସପିଂ କରିବାକୁ ଯିବି ସେଇଟା ବି ଜାଣିନି ଦେଖିବା କ'ଣ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆପଣ ଆଜି ଦିନଟା କେମିତି ଗଲା ଆପଣମାନଙ୍କୁ ମୁଁ ଜଣାଇବି ଆଚ୍ଛା ଏଇଠି ଉଠିବା ଏଇଠି ଥିଲା ତାର ଟିକେଟ୍ କାଉଣ୍ଟିଂ ଟିକେଟ୍ ଏଇଠି କଟା ହେଉଥିଲା ଏଇଠି ଥିଲା ତମ ବାହାରି ଆସିଛୁ ଆଚ୍ଛା ଆପଣମାନେ ଗେସ୍ କଲେ ଏଇଟା କେଉଁ ମନ୍ଦିରର ଗେଟ୍ କମେଣ୍ଟ ସେକ୍ସନରେ ନିହାତି ଜଣାଏ ଏଇଟା ହେଉଛି ଆମର କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଯେଉଁଟାକି ମୁଁ ପିଲାବେଳେ ହିଁ ଦେଖିଥିଲି ଆଉ ଦେଖିନି ଭାଇର ଛୁଟି ପଡ଼ୁଥିଲା ଯେତେବେଳେ ସେଠିକି ଯାଇଥିଲି ଆଉ ଯାଇନଥିଲି ସେଠୁ ଆସିଲା ମାମୁଁ ପଚାରିଲେ କେତେଥର ଯାଇଛୁ ମୁଁ କହିଲି ମୋର ମନେ ନଥିଲା ମୁଁ କହିଲି ମୁଁ ଟୋଟାଲ୍ ଯାଇନି ବୋଧେ ନା କ'ଣ ସେଠୁ ମାମୁଁ କହିଲେ ଯାଅ ଟିକେ ମୁଣ୍ଡିଆ ମାରିକି ଆସିବ ସେଠୁ ଆମେ ଯାଇଥିଲୁ ଚଣ୍ଡୀ ମନ୍ଦିର
ବାବା ପାର୍ଟି କରିକି ଚାଲୁ। ଏବେ ଆମେ ଚାଲୁ ଘରକୁ ବୋଧେ ତାହେଲେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ଦେଖିବେ ଆଉ। ମାନେ ଆସିକି ସଫ୍ଟୱେର୍ ଛାଡ଼ି ଦେଇଥିଲେ ପାଖକୁ ଯାଉଛି ବସ୍ ଘରକୁ। ମୁଁ ଏବେ ଆସି ବସି ଯାଇଛି। तो मैं ଏବେ ଜଷ୍ଟ ଆସିକି ପହଞ୍ଚିଲି ହସ୍ପିଟାଲ ଛକରେ। ଯିବା ଘରକୁ ଭାଇ ଯୋଉ ରେଟ୍ରେ ଖରା ହେଉଛି ନା, ବିଶ୍ୱାସ କରିବେନି ଏତେ ଖରା ହେଉଛି ଜମାରୁ ଘରୁ ବାହାରିବାକୁ ଇଚ୍ଛା ହେଉନି। ଖରା ଦିନ ଭଳିଆ ଖରା ପୁରା। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆସୁ ଆସୁ ଆସି ମୋ କୋଳରେ ମୋର ଆଜି ପାଇଁ ବ୍ଲଗ୍ରେ ଏତିକି। ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।